ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଯିଏ ଯେତେ ବଡ଼ ପଦବୀରେ ଥାଆନ୍ତୁ ନା କାହିଁ ଭାରତର ଆଇନ ବ୍ୟବସ୍ଥାକୁ ମାନିବାକୁ ବାଧ୍ୟ। କିନ୍ତୁ ଆପଣ ଯାହା କହିଲେ ମୁଁ ଆପଣ ସହିତ ଏକମତ ଯେ ମହାଙ୍ଗା ଡବଲ ମର୍ଡର କେସ୍ଠୁ ଆରମ୍ଭ କରି ବେବିନା ମୃତ୍ୟୁଠୁ ଆରମ୍ଭ କରି ପରୀ ହତ୍ୟାକାଣ୍ଡଠୁ ଆରମ୍ଭ କରି ବର୍ତ୍ତମାନ ଧର୍ମେନ୍ଦ୍ର ଆତ୍ମହତ୍ୟା ପର୍ଯ୍ୟନ୍ତ ଏଥିରେ ବ୍ୟତିକ୍ରମ ଦେଖାଯାଇଛି ଏବଂ ପୋଲିସ ସେମାନଙ୍କୁ ଆରେଷ୍ଟ କରିବା ବଦଳରେ ସୁରକ୍ଷା ପ୍ରଦାନ କରିଛି। ତା ଛଡ଼ା ସେମାନେ ମାନ୍ୟବର କୋର୍ଟରୁ ବେଲ୍ ଆଣିବା ପରିବର୍ତ୍ତେ ପୋଲିସର ସହାୟତାରେ ବାହାରେ ବୁଲୁଛନ୍ତି। ତେଣୁ କୋଉଠି ନା କୋଉଠି ଆମେ କହିପାରିବା ସାମ୍ବିଧାନିକର ଯେଉଁ ବିଧି ବ୍ୟବସ୍ଥା ଥିଲା ତାହା ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ ହୋଇଛି। ଆଉ ଆପଣ ଦେଖିବେ ଆର ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କୌଣସି ପ୍ରକାର ପୋଲିସର ଆକ୍ସନ ଯେଉଁ ପ୍ରକାର ହେବାର କଥା ତାହା ହେଇପାରିଲା ନାହିଁ ଏବଂ ସବୁ କେସ୍ରେ ଶିଥିଳତା ପରିଲକ୍ଷିତ ହୋଇଥିଲା। ନିଶ୍ଚିତ ଭାବରେ ଯେତେବେଳେ ଡାଇଂ ଡିକ୍ଲାରେସନରେ ନାଁ ନିଆଯାଇଛି ପର୍ଟିକୁଲାର ଲୋକର କିମ୍ବା ଯଦି ତଦନ୍ତ ସମୟରେ କୌଣସି ପ୍ରକାର ଇନଫର୍ମେସନ ଆସିଲା ପୋଲିସ ପାଖରେ କିମ୍ବା କୋଆକ୍ୟୁଜର ଷ୍ଟେଟମେଣ୍ଟ ଆସିଲା ସେ କ୍ଷେତ୍ରରେ ପୋଲିସ ମଧ୍ୟ ପୋଲିସ ତାର ତଦନ୍ତକୁ ବ୍ୟାପ୍ତ କରିପାରିବ, ଯାହା ଯାହା ନାଁ ଆସୁଛି ତାଙ୍କୁ ମଧ୍ୟ ଡାକିପାରିବ। କିନ୍ତୁ ଆପଣ ଦେଖିବେ ବିଡ଼ମ୍ବନାର ବିଷୟ ଏଇଆ ଯେ ଷୋହଳଟା ଦଫା ଏଭଳି ଭାବରେ ଟାକ୍ଟିକାଲି ମ୍ୟାନେଜ କରିକି ଅର୍ଚ୍ଚନା ନାଁରେ ଲଗା ହେଇଛି, ଯାହାଫଳରେ ସେ ଇଜିଲି କୋର୍ଟରୁ ଖସି ଆସିବ। ଆପଣ ଯଦି ଦେଖିବେ ଅଞ୍ଜନାକୁ ଆରେଷ୍ଟ କଲା ପରେ ଗଣମାଧ୍ୟମରୁ ଦୂରେଇ ରଖି ତାକୁ ଜେଲ୍ ଭିତରୁ ନିଆଯାଇଥିଲା ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଗଣମାଧ୍ୟମ ଚେଷ୍ଟା କରିଥିଲା ପବ୍ଲିକ ପରସେପ୍ସନ କରିବାକୁ ଏବଂ ପବ୍ଲିକ ପରସେପ୍ସନ ହେଇଥିଲା ଯେ ସରକାର ଗୋଟେ ଭୁଲ ରାସ୍ତାରେ ଯାଉଛନ୍ତି, ତାପରେ ଡିସିପି କମାଣ ସମାଣିଥିଲେ ଏବଂ ଡିସିପି ମାପିଚୁପି ଗଣମାଧ୍ୟମ ଆଗରେ ବୟାନ ରଖିଥିଲେ। କିନ୍ତୁ ଆପଣ ମନେଥିବ ଅକ୍ଷୟ ପରିଜାଙ୍କର ଯେଉଁ ଏଫଆଇଆର ରେଜିଷ୍ଟ ହେଇଥିଲା ସେ ଏଫଆଇଆର କଥା ମଧ୍ୟ ଡିସିପି ଭୁଲି ଯାଇଥିଲେ। କେବଳ ଜଣେ ପୀଡ଼ିତା ଯିଏ ଏଫଆଇଆର ଦେଇଥିଲା ଖଣ୍ଡଗିରି ପୋଲିସ ଷ୍ଟେସନରେ, ବେଷ୍ଟ ଅନ୍ ଦ୍ୟାଟ ପୋଲିସ ଆଜି ଇନ୍ଭେଷ୍ଟିଗେସନ କରୁଛି ଏବଂ ଅକ୍ଷୟ ପରିଜାଙ୍କ କଥା ସମ୍ପୂର୍ଣ୍ଣ ଭାବରେ ପାସ୍ ସରିଯାଇଛି। ତା ଛଡ଼ା 15 ଦିନ ଭିତରେ ରିମାଣ୍ଡରେ ଆଣିବା କଥା ଆଜି ଯାହାକୁ ଆରେଷ୍ଟ କରିଛନ୍ତି ଅର୍ଚ୍ଚନାର ହଜବ୍ୟାଣ୍ଡକୁ, କିନ୍ତୁ ସେମାନେ ମଧ୍ୟ ତାକୁ ରିମାଣ୍ଡରେ ସଠିକ୍ ଟାଇମ୍ରେ ଆଣିଲେ ନାହିଁ। ଆଜି ପୋଲିସ ଅର୍ଲିୟର କହିଲା ହଜବ୍ୟାଣ୍ଡ ଅପରେସନ ହୋଇଛି, ତାକୁ ସେ ଟ୍ରିଟମେଣ୍ଟରେ ଅଛି, ଆମେ ଯୋଗାଯୋଗରେ ଅଛୁ ଏବଂ ଆଜି ତାକୁ ଆରେଷ୍ଟ କରାଗଲା। ଆପଣ ଦେଖନ୍ତୁ ପୋଲିସ ଉପରେ ପ୍ରେସର ଯଦି ନ ରହିବ ପୋଲିସ କୌଣସି ପ୍ରକାର ସଠିକ୍ ଭାବରେ କାମ କରୁନାହିଁ। ଇଏ ଆଜିର କଥା ନୁହେଁ, ଆପଣ ଯାହା ମୁଁ କହିଲି ପରୀ ହତ୍ୟାକାଣ୍ଡଠୁ ଆରମ୍ଭ କରି ଅର୍ଚ୍ଚନା ନାୟକ ପର୍ଯ୍ୟନ୍ତ ପୋଲିସର ଲାଚେସ ପାଇଁ ଜନସାଧାରଣ ନ୍ୟାୟ ପାଇବାରେ ବଞ୍ଚିତ ହେଉଛି, ନ୍ୟାୟ ପାଇବାରେ ବଞ୍ଚିତ ହେଉଛନ୍ତି। ବିନିତା ମ୍ୟାଡମ ଆପଣଙ୍କ ରିଆକ୍ସନ ହେବା ପାଇଁ ଚାହିଁବି, ଯେଉଁ କଥା ଆସୁଛି ଇଏ ସାଂଘାତିକ ଅଭିଯୋଗ ନା ନାହିଁ ଯେ ଜଣେ ମହିଳାଙ୍କୁ ସତ ସେତେବେଳେ ଆସିବ ଯଦି ନିରପେକ୍ଷ ତଦନ୍ତ ହେବ। ସମୀର ଦାସ ଆସିକି ବାହାରକୁ ସାମ୍ନାକୁ ଆସନ୍ତୁ, ସାହସ ଜୁଟାନ୍ତୁ ଆଉ କୁହନ୍ତୁ ଯେ ଏ ଅଡିଓ ଧର୍ମେନ୍ଦ୍ର ସାହୁଙ୍କର ନୁହଁ ଏ ମିଛ। ମ୍ୟାଡମ ଆପଣ କହିଲେ କ'ଣ ହେବ, ସମୀର ଦାସ ଆସିକି କହୁନାହାନ୍ତି, ତାଙ୍କ ସସାସ କହୁନାହାନ୍ତି।